ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ କାର୍ଯ୍ୟାଳୟଠାରେ ସ୍ୱାଧୀନତା ଦିବସ ଲାଗି ଗୋଟିଏ ପ୍ରସ୍ତୁତି ବୈଠକ ହୋଇଯାଇଛି। ଏହି ବୈଠକରେ ସବୁ ସରକାରୀ ଆର୍ ବେସରକାରୀ ସଂସ୍ଥାମାନଙ୍କର ଉପସ୍ଥିତିରେ କେନ୍ତା ହିସାବରେ ସ୍ୱାଧୀନତା ଦିବସ ପାଳନ କରାଯିବା ସେ ଉପରେ ଆଲୋଚନା କରାଯାଇଥିଲା। ସ୍ୱାଧୀନତା ଦିବସ ରେଙ୍ଗାଲି ନେ ବେଶ ଧୁମଧାମରେ ହେସି, ସେଥିଲାଗି ସବୁ ପ୍ରକାର ବ୍ୟବସ୍ଥା ଯେମିତି ଭଲସେ ହୋଇପାରିବା ଆର୍ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ ସଙ୍ଗେ ସଫଳ ଚାଷୀଙ୍କୁ ସ୍ୱାଧୀନତା ଦିବସରେ କେନ୍ତା ପୁରସ୍କାର ଦିଆଯିବା ସେ ଉପରେ ଆଲୋଚନା ହୋଇଥିଲା। ଏଥିରେ ଆମର ତହସିଲଦାର, ବିଡ଼ିଓ ତଥା ଆମର NGO ମାନେ ଯେତିକି ଅଛନ୍, ଆଉ ବିଭିନ୍ନ କଲେଜର ପ୍ରିନ୍ସିପାଲ ମାନେ ଆଉ କମ୍ପାନୀମାନଙ୍କୁ ସମସ୍ତଙ୍କୁ ଡକା ହେଇଥିଲା। ଆଉ ସମସ୍ତଙ୍କୁ କେମିତି କରି ସହଯୋଗରେ ବିଭିନ୍ନ ସ୍କୁଲର ଉପସ୍ଥିତି ହିସାବ ରହିବା ଆଉ କେମିତି କରି ବହୁତ ସୁପର ଡୁପର ହିସାବରେ ମାନେ ଆମେ ସେଥିଲାଗି ପ୍ରସ୍ତୁତି ବୈଠକଥିଲା। ଆମର ମିନି ଷ୍ଟାଡ଼ିୟମ ଯେନ୍ ଅଛେ ରମ୍ପେଲା ହାଇସ୍କୁଲର ସାମ୍ନାରେ, ସେନ ମାନେ ହେବାର ଲାଗି ସ୍ଥିର ହେଲା। ଆଜିର ଡିସ୍କସନ୍ ଏହା ହେଲା ଯେ ଆମର ସ୍ୱାଧୀନତା ଯେଉଁ ଦିବସ ପାଳନ କରାଯିବ ତାହା କିପରି ଗୋଟେ ଉଚ୍ଚକୋଟୀରେ ହେବ, ଗଲା ବର୍ଷଠାରୁ କେମିତି ଭଲ ହେବ, ଏବଂ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟକୁ କୁହାଯାଇଛି ସେମାନେ ଏଇ ଏରିଆରେ ଯେତିକି ଆମର ଅଗ୍ରଗତି କରାଯାଇଛି, ଯାହା ଯାହା ଆଚିଭମେଣ୍ଟ ହୋଇଛି ତାକୁ ସେମାନେ ବର୍ଣ୍ଣନା କରିବେ, ଏବଂ କିଛି କିଛି ଲୋକମାନଙ୍କୁ ଯେଉଁମାନେ ସବୁ ଭଲ କରିଛନ୍ତି ସେମାନଙ୍କୁ ମଧ୍ୟ ଏଇଟା ପୁରସ୍କାର କରିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।